ଘନ ଘନ ଢେଙ୍କାନାଳ ଗସ୍ତ ନେଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଆଜି ଢେଙ୍କାନାଳର କପିଳାସ ଯାଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଜୟନ୍ତ କାର୍ଯ୍ୟକ୍ରମର ଆୟୋଜକ ଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ ଗତ ଦୁଇ ମାସ ଭିତରେ ଢେଙ୍କାନାଳକୁ ଏହା ହେଉଛି ବୈଜୟନ୍ତଙ୍କର ଚତୁର୍ଥ ଗସ୍ତ ଦଳରେ କଣ ଠେସା ହୋଇପଡ଼ିଥିବା ବୈଜୟନ୍ତଙ୍କର ନଜର ଏବେ ଢେଙ୍କାନାଳ ଉପରେ ରହିଛି କି ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଢେଙ୍କାନାଳ ରେ କେନ୍ଦ୍ରାପଡ଼ା ସାଂସଦ ହେଲିକପ୍ଟର ରୁ ଓହ୍ଲାଇବା ପରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଜୋରଦାର ସ୍ୱାଗତ ବୈଜୟନ୍ତ ଜିନ୍ଦାବାଦ ର ନାରା ବିଶୁଛି କୌଣସି ରାଜନୈତିକ ରାଲି ଠାରୁ କମ୍ ନଥିଲା ଏହି ଶୋଭାଯାତ୍ରା ଆଜି ବୈଜୟନ୍ତ କପିଳାସ ଆସି ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ କରିବା ସହିତ ସାରଙ୍ଗଧର ଦାସଙ୍କ ଜନ୍ମସ୍ଥାନ କୃଷ୍ଣକୁମାରପୁର ଯାଇଥିଲେ ପରେ ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଜୟନ୍ତ ଏହି ମଞ୍ଚର ପ୍ରତିଷ୍ଠାତା ହେଉଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ ଢେଙ୍କାନାଳ ଆସନରୁ 2014 ବିଜେଡି ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଅଛନ୍ତି ନବୀନ ନନ୍ଦ ବଡ଼ କଥା ହେଉଛି କିଛି ମାସ ତଳେ ବୈଜୟନ୍ତ ଦିଲ୍ଲୀରେ ଆୟୋଜନ କରିଥିବା ନୈଶ୍ୟ ଭୋଜିରେ ଅତିଥି ଥିଲେ ନବୀନ ନନ୍ଦ ଏବେ ପ୍ରଶ୍ନ ନବୀନ ନନ୍ଦଙ୍କୁ ଧରି ଢେଙ୍କାନାଳରେ ନିଜ ପତିଆରା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି କି ବୈଜୟନ୍ତ ସେମିତି କିଛି ପ୍ରସ୍ତାବ ନାହିଁ ମୁଁ ଚାହିଁବି ଯେ ଢେଙ୍କାନାଳର ପ୍ରଗତି ହେଉ ଢେଙ୍କାନାଳର ବିକାଶ ହେଉ ଢେଙ୍କାନାଳରେ ବହୁତ ଆମର ଭଲ ଅଛନ୍ତି ବ୍ୟକ୍ତିତ୍ୱ ଯେଉଁମାନେ ଢେଙ୍କାନାଳର ପ୍ରତିନିଧିତ୍ୱ କରୁଛନ୍ତି କରିପାରିବେ ମଧ୍ୟ ମୁଁ ଯଦି କିଛି ସାହାଯ୍ୟ କରିପାରିବି ନିଶ୍ଚିତ ଭାବରେ ସେଇ ଦିଗରେ ମୁଁ ଚେଷ୍ଟା କରିବି ଏଇ ପ୍ରଶ୍ନ ଉତ୍ତର କେବଳ ସେ ଦେଇପାରିବେ ମୁଁ ସେ ପ୍ରଶ୍ନ ଉତ୍ତର ଦେଇପାରିବିନି କାରଣ ସେ ମୋତେ କହିଥିଲେ ଯେ କପିଳାସ ମୁଁ ଯିବି ଦର୍ଶନ କରିବି ତେଣୁ ସେଥିପାଇଁ ଆମେ କପିଳାସ ଦର୍ଶନ ପାଇଁ ଟିକେ ଆୟୋଜନ କରିଥିଲୁ ପ୍ଲସ୍ ଆମର ବି ସବୁ ବର୍ଷ ମନୋରଞ୍ଜନ କରୁ ନୂଆ ବର୍ଷରେ ଟ୍ରାଡିସନାଲ ଢେଙ୍କାନାଳକୁ ଇଏ ବୈଜୟନ୍ତଙ୍କ ପ୍ରଥମ ଗସ୍ତ ନୁହେଁ ଦୁଇ ମାସ ମଧ୍ୟରେ ଇଏ ହେଉଛି ଚତୁର୍ଥ ଗସ୍ତ ଗତ ଅକ୍ଟୋବରରେ ହିନ୍ଦୋଳ ଗସ୍ତରେ ଯାଇଥିଲେ ବୈଜୟନ୍ତ ନିଜ ଅନ୍ଦାଜରେ ଲୋକଙ୍କ ସହିତ ଚା ବି ପିଇଥିଲେ ପରେ ଟ୍ୱିଟରରେ ନିମନ୍ତ୍ରଣ ପରେ ଢେଙ୍କାନାଳ ଯାଇ ଜଣେ ବ୍ୟକ୍ତିଙ୍କ ଭଉଣୀ ବାହାଘରରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା ପୁଣି କିଛିଦିନ ତଳେ କାମାକ୍ଷାନଗର ବି ଯାଇଥିଲେ ବୈଜୟନ୍ତ ଏବେ ପ୍ରଶ୍ନ ଉଠୁଛି ବୈଜୟନ୍ତଙ୍କ ବାରମ୍ବାର ଢେଙ୍କାନାଳ ଗସ୍ତ କାହିଁକି 2019 ପାଇଁ କେନ୍ଦ୍ରାପଡ଼ାକୁ ସେଫ୍ ଭାବୁନାହାନ୍ତି କି ବୈଜୟନ୍ତ ବିଭିନ୍ନ ସମୟରେ ଟ୍ୱିଟ୍ ଓ ଲେଖାକୁ ନେଇ ବିବାଦୀୟ ହୋଇଥିବା ଏହି ହାଇ ପ୍ରୋଫାଇଲ୍ ସାଂସଦ ବିଜେଡି ଟିକେଟ୍ ନେଇ ଆଶଙ୍କାରେ କି ତେବେ ଢେଙ୍କାନାଳକୁ ନେଇ ଏବେ ବି ସସ୍ପେନ୍ସ ବଢୁଛି ନିଶ୍ଚିତ ଭାବେ ଜଣେ ଭଦ୍ର ବ୍ୟକ୍ତି ତେଣୁ ତାଙ୍କୁ ମୁଁ ବହୁତ ଭଲ ଲାଗେ ମୁଁ ତାଙ୍କୁ ତାଙ୍କ ବିଶେଷ ଯଦି ଜାଣିଛି ତାଙ୍କୁ ବହୁତ ଭଲ ଲାଗେ ତାଙ୍କ ଇଏ ତେଣୁ ସିନେମାରେ ମୁଁ ତାଙ୍କୁ ସେଦିନ କାହା ଆସୁଛନ୍ତି ନିଶ୍ଚିତ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ବୈଜୟନ୍ତଙ୍କ ନଜର ଢେଙ୍କାନାଳ ଉପରେ ନା ମାସ୍ ଲିଡର ଭାବେ ନିଜକୁ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି ବୈଜୟନ୍ତ ପଣ୍ଡା ପୂର୍ବରୁ ତାଙ୍କର ବରଗଡ଼ ଓ ସମ୍ବଲପୁର ଗସ୍ତ ନେଇ ବି ଚର୍ଚ୍ଚା ହୋଇଥିଲା ଢେଙ୍କାନାଳରୁ ପ୍ରଦୀପ ସେନାପତି ETV News